बुलनंदीकवार हरि बोला हरि नीलाचल निवासायो नित्याय परमात्मने बलभद्र सुभद्राभ्यं जगन्नाथाय ते नमः। प्राणर प्राण विश्व प्राण मोर प्राणेश्वर जगन्नाथ महाप्रभुंकर परम करुणारु जीवन रे आउ गोटे सुंदर सत्संगर पर्याय जोड़ी ही गला आपण मानंक सहित भाव विनिमय करिबा पाई आपणंक हृदय रे विराजमान करुथिबा राधा कृष्णंकर उपासना करिबा पाई बालक प्रहलाद निजर बालक बंधु मानंक किभलि भावरे गर्भ भीतरे नारदंक द्वारा आयोजित सत्संगरे किभलि सुंदर ज्ञान अर्जन करथिले से विषय रे चर्चा सुनौथिले आउ सबुठारु बलिष्ठ कथाटी थिला प्रहलाद जी कहुथिले बालके मोर बोल कर बेळ हूं गोविंद सुमर बेळ थाउ थाउ गोविंदंकु स्मरण करिबा पई आपण माने प्रस्तुत अछंती तेणु आसंतु आम स्मरण रे मातिबा सप्रेम कहिबा बोलानंदे गवार किछि तो स्थिर नुहे किछि स्थिर नुहे सब किछि परिवर्तनशील ए संसार भितरे तेणु प्रहलाद जी कहुछंती संपद निश्चल जेसने समुद्र कल्लोल गोविंद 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 पदुगालुचि मकरंद एहन जानी मूढ़ जने माया निगम बचने गोविंद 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 पदुगालुचि मकरंद यज्ञ आरंभे करे कर्म श्रुति संकुले होए भ्रम भगवान की। मनुष्य बुझि रखतु समुद्र रे जे भली भाव रे जुआर आसीबा मात्रे तार ठीक परवर्ती पर्याय रे भटा संभव हुई थाए अर्थात जुआर उठिबा मात्रे पतन हबाट तार निश्चित से भली भाव रे संसार रे आम मानंक पाई सुख आसी जाए वित्त वा संपत्तिर आभास आसी जाए एहा स्थिर नुहे स्थिर होई मध्य पारिबो ना कौन करिबा दरकार प्लीज यज्ञ फल बेनी लोके आबोरी भुंजे के कर्म सरिले पुणी चले भ्रम ये माया सयले बुझे देले भागवत मनुष्य अनेक प्रकार यज्ञ करे यज्ञ खाली घी पोड़ा यज्ञ नुहे संसारी हवा होची गोटे यज्ञ पुत्र कन्या उत्पन्न करी तंकर प्रतिपालन करिबा होची यज्ञ व्यवसाय टी करिबा अनुष्ठान टी करिबा सीउटी यज्ञ अनेक प्रकार यज्ञ कर्म रे आमे नियोजित हुए तेणु तार जो फलाफल ताकु भोगिबा पई जदि ए जन्म जथेष्ट नहला आउ जन्म नवाकु पड़े ए माया शैल रे बारंबार ए लीला चले कले अनंत कृत कर्म फल केबे हेनु होई निर्मल गोविंद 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 पदुगालुचि मकरंद करुथिमा कर्मर फल अनंत गोटे कर्म पाई आपण धर मिछ कहिले जणको से मिछटाकु सत बोली प्रमाण करिया पाई आ गोटे मिछ कहिले आ गोटे मिछरु आ गोटे मिछ कहिले मिछर चेर तलकू गला आपण बस गणित कर कषिबे गोटे सत को लुचेपी आपत सैंतीसटा मिछ कहले अनंत
ଗୋଟିଏ କର୍ମ ଆପଣ କରିଦେଲେ ତା ଫଳାଫଳରୁ ତା ଫଳାଫଳରୁ ତା ଫଳାଫଳରୁ ତା ଫଳାଫଳରୁ ଏପରି କର୍ମ ଚେନ୍ ପ୍ରକ୍ରିୟା ଶୃଙ୍ଖଳାର ସହ ଶୃଙ୍ଖଳିତ ହେଇଯିବ, ବାନ୍ଧି ହେଇଯିବ ଯେ ଆପଣ ନିର୍ମଳ ହୋଇପାରିବେ ନାହିଁ। ଏ କର୍ମ ଦୂରେ ପରିହର ଆତ୍ମାକୁ ମାୟାରୁ ଉଦ୍ଧର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅନ୍ତରେ ଆତ୍ମ ସୁଖ ଲାଭେ କୃଷ୍ଣ ଚରଣ ଚିନ୍ତ ଭାବେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣ ଯେତେ କର୍ମ କରନ୍ତୁ, ଯେଭଳି ଗୋଟେ କମ୍ପାନୀ ଗୋଟିଏ କାରଖାନା କଲା, କାରଖାନାରୁ ଅନେକ ଗୁଡ଼ିଏ ଗୋଟିଏ ପ୍ରଡ଼କ୍ଟ ସେ ତିଆରି କରିବା ପାଇଁ ଇଚ୍ଛା କଲେ, କିନ୍ତୁ ଅନେକ ଗୁଡ଼ିଏ ବାଇ ପ୍ରଡ଼କ୍ଟ ବାହାରିଲା, ମଳ ବାହାରିଲା। ଏଇ ବାଇ ପ୍ରଡ଼କ୍ଟର ଶେଷ ନାହିଁ। ଆପଣ ଯେତେ କର୍ମ କରୁଥିବେ ଏମିତି ବାଇ ପ୍ରଡ଼କ୍ଟ ତାର ବାହାରୁଥିବ, କଡ଼େ କଡ଼େ ତା ପାଇଁ କର୍ମର ଫଳ ଶେଷ ନାହିଁ। ଏକୁ ଦହନ କରିଦେବାକୁ ପଡ଼ିବ, ବାଇ ପ୍ରଡ଼କ୍ଟ ଗୁଡ଼ାକୁ ନଷ୍ଟ କରିଦେବାକୁ ପଡ଼ିବ। ନଷ୍ଟ କରିଦେବା ପାଇଁ ବାଟ କ'ଣ? କୃଷ୍ଣର ଭଜନ ବୋଲା ନନ୍ଦୀ ଗମାନ। ତେଣୁ ପ୍ରହ୍ଲାଦଜୀ କହୁଛନ୍ତି, ଯେ ଅର୍ଥେ କର୍ମ ଇହ ଲୋକେ କର ଇ ପ୍ରାଣୀ ଏକେ ଏକେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ କର୍ମ ଯେବେ ହରି ପାଦେ ଅର୍ପଇ ନାହିଁ ସେ ଆନନ୍ଦେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନିମିଷେ ହରିଙ୍କୁ ନ ଭାବେ ସେ ବିପରୀତ ଫଳ ଲଭେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବୋଲା ଆନନ୍ଦ କନ୍ଦ ଭଗବାନ କି ବଡ଼ ସୁନ୍ଦର ସମାଧାନ ଦେଲେ ପ୍ରହ୍ଲାଦଜୀ। କହିଲେ ବନ୍ଧୁମାନେ, ଯେ ଅର୍ଥେ କର୍ମ ଇହ ଲୋକେ, ଇହ ଲୋକରେ କେହି ଧୀର ସ୍ଥିର ନିରବ ଚୁପଚାପ ହେଇ ବସିପାରିବେ ନାହିଁ। ଶରୀରଟା ଅଛି ମାନେ କର୍ମ ହବ, କିଛି ନ କଲେ ମନ ବୁଦ୍ଧି ଦ୍ୱାରା ତ ସେ କର୍ମ ପୁଳାଏ କରିପକେଇବ ବିଛଣାରେ ଶୋଇ ଶୋଇକିରି। କିନ୍ତୁ ଯେତେ କର୍ମ କର, ସେ କର୍ମ ଯେବେ ହରି ପାଦେ, ଯଦି ହରିଙ୍କ ପାଦରେ କର୍ମ ଗୁଡ଼ିକୁ ଅର୍ପଣ କରିଦେଉଥିବ, ସବୁ କର୍ମ କଲାବେଳେ ଟିକେ ହରି ସ୍ମରଣ ହେଇଯାଉଥିବ, ତାହେଲେ ଆପଣଙ୍କର ଭଜନ ହେଇଗଲା। ଯିଏ ତା ନ କରେ ତାର ବିପରୀତ ଫଳ ଲାଭ ହବ। ବୋଲାନନ୍ଦେଗମାର ବୋଲାନନ୍ଦେଗମାର ଦୁଃଖ ବି ନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମ ଏ ଜଗତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତି ସୁଖେ ବଞ୍ଚଇ ଓ ବାଞ୍ଛିତେ ଗୋବିନ୍ଦ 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 ପଦୁ ଗଳୁଛି ମକର ଭୋଲାନନ୍ଦ କନ୍ଦ ଭଗବାନ କି ଜୟ। ପ୍ରତ୍ୟେକ ମଣିଷ କ'ଣ ଇଚ୍ଛା କରନ୍ତି? ଉତ୍ତର ହେଲା ସୁଖ। ତାହେଲେ ଯିଏ ଯେଉଁ କର୍ମ କରନ୍ତି ନିଜ ନିଜ ଫର୍ମୁଲା ଅନୁସାରେ ନିଜ ନିଜ ବାଟରେ, କାରଣ ସୁଖ ଲାଭ ପାଇଁ। କିନ୍ତୁ ହୁଏ କ'ଣ, ଯେଉଁ ବାଟଟିକୁ ଠିକ ବୋଲି ଭାବି ଆମେ ସେଇ କର୍ମ କରିଚାଲେ, ସୁଖ ଲାଭ ଆଶାରେ କର୍ମ କରି ଅନେକ ଗୁଡ଼ିଏ ଦୁଃଖ ହିଁ ପାଏ। ତେଣୁ ଅବାଞ୍ଛିତ ଭାବରେ ଅନିଚ୍ଛା ସହ ଆମେ ଗୁଡ଼ିଏ ଦୁଃଖ ପାଏ ଆଉ ଭୋଗ କରିବାକୁ ବାଧ୍ୟ ହୁଏ। ସୁଖରେ ଇଚ୍ଛା ଥାଏ କିନ୍ତୁ ସୁଖ ମିଳେ ନା। ଅଶେଷ କାମ ଭୋଗରେ ଥେ କର୍ମ କରଇ ପ୍ରାଣୀ ନୀତି
गोविंद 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 पदुगळुचि मकरंद शिवळ पाई परंकर मिलोइयो वान मिलोइ गोविंद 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 पदुगळुचि मकरंद शिवळ परंकर पाई मिलोइयो वान मिलोइ गोविंद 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 पदुगळुचि मकरंद जीवेह पाई कर्म मान ताकु भखई से श्वान गोविंद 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 पदुगळुचि मकरंद भोलानंद कंद भगवान की जय। जेऊ देहर रक्षा पाई जेऊ देहर विकाश पाई जेऊ देहर परिचय सृष्टि पाई इति कर्म करा जाए शेषे बिलुआ कुकुर शागुणा खाती एवं आम टिके टिके स्वच्छल हेलेनी बोली इलेक्ट्रिक चूला नले काठ दहन करुचे पूर्व समय पूरा दहन करने अर्थर अभाव होता तेणु नईरे भसई दौले बिल पदा कि मशाणी पदा देखिकी गहीर देखिकी फिंगी दौले बिलुआ कुकुर शागुणा खाऊ शुण आज एदारा सुत गृह धन राज्य भंडार भृत्य जन गोविंद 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 पदुगळुचि मकरंद ममता आवृते थांति दिशन्ति पुणि न दिशन्ति गोविंद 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 पदुगळुचि मकरंद तुच्छ प्राय देह तुले सर्वे न सन्ति अन्तकाले गोविंद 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 पदुगळुचि मकरंद भोलानंद कंद भगवान की जय। देह सहित जोड़ा हेतिबा सबु घर पलंक धनरत्न गाई गोरु हाथी घोड़ा निज प्रियजन मध्य तुम्हें चली गला परे तुम पछे पछे एमाने भी दिने ना दिने नष्ट हो जाते एही ए संसार रे स्थिर ही रहंती नाही कले अनर्थ अर्थ प्राय मणि माया समूहे सर्व प्राणी गोविंद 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 पदुगळुचि मकरंद घेनियानंद सागरे चित्त मजा निरंतरे गोविंद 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 पदुगळुचि मकरंद हे मोर बंधु माने अनर्थ को अर्थ बोली भाभी ए मानव रूपक जीव मायारे जीवन को नष्ट करे एथिपाई कौन करिबा दरकार ना ये घेनी आनंद सागरे चित्त मजा निरंतरे सबुबले आनंद सागर रे बुड़ केमिति बुड़ब देह धारणे एते लाभ असुर मति छाड़ी भाव देख ए शरीर धारण जन्म जावत मरण ए मध्य अशेष उपाय जीवर क्लेश मात्र हुए देख जन्म ठारु मरण पर्यंत ए शरीरटा को खुआई पिआई बंची रखिबा पई चिंता करिबा प्रक्रिया भितरे आमे असुर परि बंचीचे टिके एथरु बाहरी आसि देख बोला नंदे गवार बोला नंदे गवार कर्म संजोगे देह बही निरते कर्म ही संचयी गोविंद गोविंद गोविंद
ମଧୁ ଗଳୁଛି ମକରନ୍ଦ ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇଅ ବିବେକ ବଳେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଘେଘେନି ଧର୍ମ ଅର୍ଥ କାମ ତିନି ଜୀବ ରୋଏ ଭ୍ରମ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଏଣେ ଭ୍ରମଇ ନିରନ୍ତରେ କ୍ଷଣି ନ ରହେ ସୁଖ ଘରେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସଂଶୟ ଦୂର କରି ଅନ୍ତରେ ଭଜନ ରହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଆନନ୍ଦ କନ୍ଦ ଭଗବାନ କି ମା ମାନେ ଭାଇ ମାନେ ବଡ଼ ସୁନ୍ଦର କଥା ପ୍ରହ୍ଲାଦଜୀ କହୁଛନ୍ତି ପୂର୍ବ ଅଧ୍ୟାୟରେ ଆଲୋଚନା ହେଇଥିଲେ ବିଗତ ପର୍ଯ୍ୟାୟ ମାନଙ୍କରେ ହିରଣ୍ୟକଶିପୁ ଷଣ୍ଢଜୀ ଏବଂ ଅମର୍କଜୀ ଯିଏ ପ୍ରହ୍ଲାଦଜୀଙ୍କର ଗୁରୁ ନିୟୋଜିତ ହେଇଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟର ପାଠ ଆଙ୍କୁ ପଢ଼େଇବନି ଧର୍ମ ଅର୍ଥ କାମ ଏ ତିନୋଟି ଚତୁର୍ବର୍ଗ ଫଳ ଭିତରୁ ହେ ଅସୁର ବନ୍ଧୁମାନେ ମୋର ଏ ତ୍ରିବର୍ଗ ଫଳ ପାଇଁ ଆମେ ଚେଷ୍ଟିତ ଅଛେ ଏଗୁଡ଼ାକ କିନ୍ତୁ ବୃଥା କଣ ହବା ଦରକାର ଶୁଣ ଆତ୍ମାର ପ୍ରିୟ ଯେ ଈଶ୍ୱର ଚିତ୍ତ ନିର୍ମଳେ ଆଶ୍ରେ କର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ହେ ସୂକ୍ଷ୍ମ ଭୂତ ମହାଭୂତେ ଜନ୍ମ କରାଓ ସ୍ୱ ଆୟତେ ଗୋବିନ୍ଦ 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 ସଂଯୋଗେ ଶରୀର ପ୍ରକାଶେ କର୍ମ ସରିଲେ ପ୍ରାଣୀ ନାଶେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେବ ଅସୁର ନର ଯେବେ ଯକ୍ଷ ଗନ୍ଧର୍ବ ଭକ୍ତି ଭାବେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭଜନ୍ତି ମୁକୁନ୍ଦ ଚରଣ ସେ ଜନ୍ମ ପରମ କାରଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଭଜନ୍ତି ମୁକୁନ୍ଦ ଚରଣ ସେ ଜନ୍ମ ପରମ କାରଣ ଗୋବିନ୍ଦ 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 ହରିବ ଗଳୁଛି ମକରନ୍ଦ ଭଜନ୍ତି ମୁକୁନ୍ଦ ଚରଣ ସେ ଜନ୍ମ ପରମ କାରଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭୋଲାନନ୍ଦ କନ୍ଦ ଭଗବାନ ମା ମାନେ ଭାଇ ମାନେ ଅସୁର ବାଳକ ମାନଙ୍କୁ ଉପଦେଶ ଦେଇ ପ୍ରହ୍ଲାଦଜୀ କହୁଛନ୍ତି ହେ ମୋର ବାଳକ ବନ୍ଧୁମାନେ ଏଇ ସୂକ୍ଷ୍ମ ତତ୍ତ୍ୱକୁ ନିଜ ଭିତରେ ଜାଗ୍ରତ କରାଅ ଯେ ଭଗବାନଙ୍କର ଭଜନ ହିଁ ସବୁବେଳେ ସୁଖଦାୟକ ଭଜୁ ମାନେ ରାମ ଚରଣ ସୁଖଦାୟୀ ସବୁବେଳେ ଭଜନ କର ଦେବ ସୁର ନର ଯେବେ ଯକ୍ଷ ଗନ୍ଧର୍ବ ଭକ୍ତି ଭାବେ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଭଜନ୍ତି ମୁକୁନ୍ଦ ଚରଣ ସେ ଜନ୍ମ ପରମ କାରଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣଙ୍କୁ ନ ଭଜଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ ଅନେକ ବିଦ୍ୟା ବାଦ କରେ ସ୍ୱବୃତ୍ତି କର୍ମେ ଦିନ ହରି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଅନେକ ଦାନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯଜ୍ଞ ଶୌଚ ବ୍ରତ ଯେବେ ନାନା ଉପାୟ ଏ ଜଗତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅଜ୍ଞାନ ବିଡ଼ମ୍ବନ ଏହି ଏଣୁ ଗୋବିନ୍ଦଙ୍କୁ ନ ପାଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭୋଳାନନ୍ଦ କନ୍ଦ ଭଗବାନ କି ବିପ୍ର ହେଇଥିବ ଦେବତା ହେଇଥିବ ଋଷି ହେଇଥିବ କିନ୍ତୁ ଭଗବତ ଭଜନ କରୁନଥିବ ଗୁଡ଼ାଏ ଜ୍ଞାନ ପଢ଼ି ପକେଇଥିବ ବେଦ ବେଦାନ୍ତ କେଉଁଠି ୟୁନିଭର୍ସିଟିକୁ ଯାଇକିରି ଚଷିକିରି ଆୟତ୍ତ କରିଥିବ ଆଉ ସେ ବିଦ୍ୟା ଦ୍ୱାରା ବିବାଦ ଠିଆ କରୁଥିବ ଏହା ନକଲେ ତାହା ନକଲେ ଏପରି ନକଲେ ସେପରି ନକଲେ ହେବ ନାହିଁ ବୋଲି ଅନ୍ୟମାନଙ୍କୁ ପ୍ରମାଣ ଦେଉଥିବ ପ୍ରହ୍ଲାଦଜୀ କହିଲେ ଏଗୁଡ଼ାକ କିଛି ଆବଶ୍ୟକତା ନାହିଁ କେବଳ ଗୋଟିଏ ଆବଶ୍ୟକତା ଭଗବାନ କୃଷ୍ଣଙ୍କର ଭଜନ କର ବୋଲାନନ୍ଦି ଏକବାର ଆଜି ପାଇଁ ସମୟ ଏତିକି ଅନୁମତି ଦେଇଛନ୍ତି ଏଇଠାରେ ବାଣୀକୁ ବିରାମ ଦେବା ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ ବୋଲାନନ୍ଦି ଏକବାର।